ଏବେ ସବୁ ୟୁପିଆଇ ବ୍ୟବହାରକାରୀ ମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ଯଦି ଆପଣ ଫୋନ ପେ, ଗୁଗଲ ପେ, ପେଟିଏମ ବା ଆପଣ ଯଦି ଅନଲାଇନ୍ ଟ୍ରାନଜାକ୍ସନ୍ ୟୁପିଆଇ ଦ୍ୱାରା କରୁଛନ୍ତି, ତେବେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। କ'ଣ ଆସିଛି ୟୁପିଆଇ ର ନୂଆ ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଏକ ଖୁସି ଖବର ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏଣିକି ୟୁପିଆଇ ବ୍ୟବହାରକାରୀ ଏକାଥରକେ ଅଧିକ ଟଙ୍କା ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ପୂର୍ବରୁ ଏହାର ସୀମା 1 ଲକ୍ଷ ଟଙ୍କା ଥିଲା, କିନ୍ତୁ ଏହାକୁ ଆଜି ପରିବର୍ତ୍ତନ କରାଯାଇଥିବା ନେଇ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଜଣାଇଛନ୍ତି। ଆଗରୁ ଆପଣ ୟୁପିଆଇ ଦ୍ୱାରା ମ୍ୟାକ୍ସିମମ୍ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ କରୁଥିଲେ, କିନୁ ଏବେ ଏହାକୁ ବୃଦ୍ଧି କରାଯାଇ 5 ଲକ୍ଷ ଟଙ୍କା କରିଦିଆଯାଇଛି। ଏବେ ଏଣିକି ୟୁପିଆଇ ଦ୍ୱାରା ଏକାଥରକେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ କରି ନେଇପାରିବେ, କିନ୍ତୁ ଏହା କେବଳ ଆପଣ ଚାହିଁଲେ ଡାକ୍ତରଖାନା ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଟଙ୍କା ପଠାଇବା ବେଳେ ଉପଯୋଗୀ ହେବ ବୋଲି କୁହାଯାଇଛି। ଡାକ୍ତରଖାନା ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଫିସ୍ ଦେବା ସମୟରେ ୟୁପିଆଇ ଟ୍ରାଞ୍ଜାକ୍ସନ୍କୁ ନେଇ ଲୋକମାନେ ବଡ଼ ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି, କାରଣ ଏହି ସୀମା 1 ଲକ୍ଷ ଟଙ୍କା ପୂର୍ବରୁ ଥିଲା। କୌଣସି ମେଡିକାଲ କେସ୍ରେ ୟୁପିଆଇର ବ୍ୟବହାର କରାଯାଉଥିଲା, ଯେତେବେଳେ ସେ ମେଡିକାଲ କେସ୍ର ବିଲ୍ 1 ଲକ୍ଷ ଟଙ୍କାରୁ ଅଧିକ ହେଉଥିଲା, ସେତେବେଳେ ଲୋକମାନେ ୟୁପିଆଇରେ ଟ୍ରାଞ୍ଜାକ୍ସନ୍ କରିପାରୁନଥିଲେ। କେବଳ ସେତିକି ନୁହଁ, ଶିକ୍ଷାନୁଷ୍ଠାନ ମାନଙ୍କରେ ବି ଯେ କୋର୍ସ ଫି ଯେତେବେଳେ 1 ଲକ୍ଷ ଟଙ୍କାରୁ ବି ଅଧିକ ହୋଇଥାଏ, ସେତେବେଳେ ବି ୟୁପିଆଇର ପେମେଣ୍ଟ କରି ହେଉନଥିଲା। ଏହାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ୟୁପିଆଇ ଟ୍ରାଞ୍ଜାକ୍ସନ୍ ସୀମାକୁ ବଢ଼ାଇ ଦେଇଛି।